ଗୋଟେ ଐତିହାସିକ ଦିବସ। ଏହି ଦିନ ଭାରତ ଛାଡ଼ ଆନ୍ଦୋଳନ ଡକରା ଦିଆଯାଇଥିଲା କଂଗ୍ରେସ ଦଳ ତରଫରୁ, ଯାହାଫଳରେ 1947 ମସିହାରେ ଭାରତ ସ୍ୱାଧୀନ ହୋଇଥିଲା। ଆଜି ବିଶେଷ କରି ଓଡ଼ିଶା ପାଇଁ ଏବଂ ଭାରତବର୍ଷ ପାଇଁ ଆହୁରି ଗୁରୁତ୍ୱପୂର୍ଣ୍ଣ ଯେ ଆଜି ସାରା ଦେଶର ଯୁବକ କଂଗ୍ରେସ ତରଫରୁ ରୋଜଗାର ଦ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଏପରି ଭାବରେ ଯୁବକମାନେ ବେକାର ଅବସ୍ଥାରେ ରହିଛନ୍ତି, ସବୁ ପ୍ରତିଶ୍ରୁତି ପ୍ରତାରଣା ଏବଂ ପବ୍ଲିସିଟିର ସରକାର ଚାଲିଛି କେନ୍ଦ୍ରରେ ଏବଂ ଓଡ଼ିଶାରେ 20 ବର୍ଷ ଧରି, ସେ ବିଷୟରେ ଉଲ୍ଲେଖ କରିଛନ୍ତି। ଆଜି ଚାଷୀ ହତାଶ, ଯୁବକମାନେ ହତାଶ, ଅର୍ଥନୀତି ବିପର୍ଯ୍ୟସ୍ତ ଏବଂ ଗଣତନ୍ତ୍ର ମଧ୍ୟ ଆଜି ବିପର୍ଯ୍ୟସ୍ତ। ତେଣୁ ଏହି ଦୃଷ୍ଟିରୁ ଭାରତର ଜନସାଧାରଣ, ଓଡ଼ିଶାର ଜନସାଧାରଣ ସଚେତନ ହେବାର ଅଛି ଏବଂ ଏ ଦେଶର ଗଣତନ୍ତ୍ର ଏବଂ ସମ୍ବିଧାନକୁ ରକ୍ଷା କରି ଦେଶର ଅର୍ଥନୀତିର ଅଭିବୃଦ୍ଧି କରିବା ପାଇଁ ସଂକଳ୍ପ ନେବା ସମୟ ଆସି ପହଞ୍ଚିଛି। ଆମ ରାଜ୍ୟରେ ସିନିୟର ସିଟିଜେନ୍ମାନଙ୍କ ଦ୍ୱାରା ଆଜି ମଧ୍ୟ ଗୋଟିଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଅନୁଷ୍ଠାନ କରିବେ।